ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଆପଣମାନଙ୍କୁ ରାସ୍ତା ସେୟାର କରୁଛି, କାହିଁକି ନା ଆମେ ଯାଇଥିଲୁ ହେଉଛି ପାଟନା, ଟିକେ ମେଡ଼ିକାଲ ଯାଇଥିଲୁ। ବାବୁର ଟିକେ ଜ୍ୱର ଆସୁଛି, ତ ସେଥିପାଇଁ ଦେଖନ୍ତୁ, ବାବୁ ଏଇଟା ମଝିରେ ବସିଛି କେମିତି। ତ ଆମେ ମେଡ଼ିକାଲରୁ ଫେରୁଛୁ, ତ ସେଥିପାଇଁ ଭିଡ଼ିଓ କିଛି ବନା ହେଇନି, କାହିଁକି ନା ସିଏ ତ ସବୁବେଳେ କୋଳରେ ରହୁଛି। ତ ତାର ଟିକେ ଜ୍ୱର ନ ଛାଡ଼ିଲେ, ଦେଖନ୍ତୁ, ଆଖିରୁ ପାଣି ବି ବାହାରି ଗଲାଣି। ତ ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଆମର ଯିଏ ଆମର ଏଇ ଆସପାସ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଜାଣିପାରୁଥିବେ ଏଇ ଜାଗା, ଏଇ ଏରିଆ ବିଷୟରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଆମର ପାଟନା ମନ୍ଦିର ସାଇଡ଼୍ରେ ଆମେ ଏବେ କ୍ରସ୍ କରିବୁ। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଏପଟେ ଦେଖନ୍ତୁ, ଆଜିକାଲି ରାସ୍ତା ବହୁତ ସୁନ୍ଦର ହେଇଯାଇଛି। ବାଇପାସ୍ ବି ହେଉଛି, ତାର ପୁଲ ବି ହେଉଛି। ବାଇପାସ୍ ପୁଲ, ନୂଆ ପୁଲଟା କମ୍ପ୍ଲିଟ୍ ହେଇନାହିଁ, ହେଉଛି। ଦେଖନ୍ତୁ, ମନ୍ଦିର ଏବେ ଦେଖାଗଲାଣି। ଆଉ ବାବୁ ପୁରା ଭିତରେ ପଶିକି ରହିଛି, ପବନ ବାଜିବ ନାହିଁ ବୋଲିକି। ଆଜିକାଲି ଛୁଆମାନଙ୍କୁ ନା, ଇଏ ଆମର ବାବୁ ହେଲା, ମେନ୍ କଥା ହେଲା ସିଏ ଆମର ଅନ୍ଧାରୁ ଉଠୁଛି। ଆଉ ଅନ୍ଧାରୁ, ଆଉ ତାର ଅଭ୍ୟାସ ହେଇଯାଇଛି ମୋ ସହିତ ଅନ୍ଧାରୁ ଉଠିବାର। ତ ସେଥିପାଇଁ ତାକୁ ଟିକେ ଜଲ୍ଦି ଥଣ୍ଡା ହେଇଯାଉଛି। ଦେଖନ୍ତୁ, ଏଇଟା ମନ୍ଦିର। ଆଉ ମନ୍ଦିରର ଆସପାସରେ ନା, ଏଇ ସାଇଡ଼୍ରେ ନଦୀ କୂଳ ଅଛି। ନଦୀ କୂଳରେ ବହୁତ ଲୋକ ଫିଷ୍ଟି କରୁଛନ୍ତି ଏଇ ସାଇଡ଼୍ରେ। ଆଉ ପାଣି କମ୍ ଅଛି, ଆରାମସେ ଗାଧଉଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି ଆଉ ଘରକୁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ଆଉ ଆମର ତ ଏଥର ଏନ୍ଜୟ ନାହିଁ କିଛି, କାହିଁକି ନା ସବୁ ତ ଥଣ୍ଡା ହେଇଛି କାହାର, କାହାର ଜ୍ୱର ହେଉଛି, ଏମିତି ସବୁ ହେଇଛି ପାଗ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଆମର ଏଇଠି ଧାନବେଣୀରେ ଜଣଙ୍କ ଘରଟା ମାନେ ପୁରା ରାସ୍ତା ସାଇଡ଼୍ରୁ ପୁରା ଘୁଞ୍ଚେଇ ଘୁଞ୍ଚେଇ ଅଧା ପୁରା ଦୂରିଆ ନେଇଗଲେଣି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ସେୟାର କରିବି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଯେଉଁ ଡାହାଣ ସାଇଡ଼୍ଟା, ଏଇଟା ଯେଉଁ ଗଛ ପଛ ଦେଖାଯାଉଛି ଏଇ ବାଙ୍କରୁ ଏଇପଟ ସାଇଡ଼୍ଟା, ତ ସେଇଠି ଆମର ହେଉଛି ମକର ଯାତ୍ରା ହୁଏ। ଦେଖନ୍ତୁ, ମୁଁ ଏବେ ସେୟାର କରୁଛି, ଏଇଟା ଦେଖନ୍ତୁ, ଏଇ ସବୁଜ କଲର୍ ଘରଟା ଦେଖନ୍ତୁ। ଏଇଟା ମାନେ କେମିତି ଘୁଞ୍ଚେଇ ଘୁଞ୍ଚେଇ ଅଧା ଦୂରିଆ ନେଲେଣି। ମୁଁ ରାସ୍ତାର ଭିଡ଼ିଓ କରିଥିଲି। ଆଉ ଭିଡ଼ିଓ କେମିତି ଲାଗିଲା, ନିହାତି ଜଣେଇବେ। ବାଏ।